ମାଆଙ୍କ ପାଇଁ କଷ୍ଟଦାୟକ 2020 ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି ମା ଭଉଣୀମାନେ। କିଏ ପିଲାଙ୍କ ପାଇଁ ଲଢ଼େଇ କରୁଛି ତ ଆଉ କିଏ ସ୍ୱାମୀ ପାଇଁ। ରାଜ୍ୟରେ ମାଆକୁ ସମ୍ମାନର ଅସଲ ଚିତ୍ର। ଯାଜପୁର ବିଞ୍ଝାରପୁରର ମୋନାଲିସା ସ୍ୱାଇଁ 5 ମାସ ହେଲା କୁନି ଝିଅ ବିହୁକୁ କେହି ଉଠାଇ ନେଇଛି, ଥାନାକୁ ଦୌଡ଼ି ଦୌଡ଼ି ନୟନ୍ତ, ହେଲେ କେହି ଶୁଣିଲେନି। ଏବେ ମୋନାଲିସା ଅଭିଯୋଗ କରିଛନ୍ତି ଗରିବ ବୋଲି, ତାଙ୍କ କଥା କେହି ଶୁଣିଲେନି। ହେଲେ ସେ ଝିଅକୁ ଖୋଜିବା ପାଇଁ ଲଢ଼େଇ ଜାରି ରଖିବେ 2021। ତାଙ୍କର କିନ୍ତୁ ଓଡ଼ିଶା ପୋଲିସ ଉପରେ ନା ଭରସା ଅଛି ନା ବିଶ୍ୱାସ। ତା ସହିତ ଯାଜପୁର ପୋଲିସ ବିରୋଧରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। 5 ମାସ ପୁରୀ 6 ମାସ ଚାଲିଲାଣି, ଏପର୍ଯ୍ୟନ୍ତ କୌଣସି ସାହାଯ୍ୟ ମିଳୁନି ନା। ମୁଁ ଭାବୁଛି କା ପେସରରେ କିମ୍ବା ମୁଁ ଗରିବ ଲୋକ ବୋଲି ସେ ମତେ ତତ୍ପରତା ଦେଖେଇଲେନି କି ମତେ ମାନେ ସାହାଯ୍ୟ କଲେନି। ସେ ଜାଣିକି ବୋଧେ ଏଇଥିଲା କି ମୁଁ ଗରିବ ଲୋକ କିମ୍ବା କିଏ କା ପେସରେ ଅଣଦେଖା କରିଦେଲେ କେସ୍ଟାକୁ। କଣ ପାଇଁ ଆମର କଣ ଗରିବ ହେଲୁ ବୋଲି ଆମର କଣ ଆମ ପିଲାମାନଙ୍କର କୌଣସି ମୂଲ୍ୟ ନୁହଁ। ନୟାଗଡ଼ର କୁନି ଝିଅ ପରି ପାଇଁ ଲଢ଼େଇ କରୁଛନ୍ତି ସୌଦାମିନୀ ସାହୁ। 5 ମାସ ହେଲାଣି ନୟାଗଡ଼ ପୋଲିସ ଯେଉଁ ନିର୍ଯାତନା ଦେଇଛି ତାକୁ ବର୍ଣ୍ଣନା ବି କରିହେବ ନାହିଁ। ଏସ୍ଆଇଟି କହୁଛି ଗିରଫ ସରୋଜ ସେଠୀ ହେଉଛି ହତ୍ୟାକାରୀ, କିନ୍ତୁ ସୌଦାମିନୀଙ୍କର ବିଶ୍ୱାସ ନାହିଁ ଏସ୍ଆଇଟି ଉପରେ। ସିବିଆଇ ତଦନ୍ତ ଦାବି କରିଛନ୍ତି ଯେ ପ୍ରକୃତ ଦୋଷୀ ତ ତାକୁ ଧରିପାରୁନାହାନ୍ତି, ଛାଡ଼ି ଦିଅନ୍ତୁ, ଆପଣ ତ କେସ୍ ଧରିପାରିବେନି। ସିବିଆଇ ଆସନ୍ତୁ, ସେ କେନ୍ଦ୍ର କୌଣସି ଟିମ୍ ଆସନ୍ତୁ, ଆସିକି ତଦନ୍ତ କରନ୍ତୁ। ଆପଣ ପାରିବେନି, ଆପଣ ହାତରେ ରଖି ଦିଅନ୍ତୁ। ମିଛରେ ଗୋଟେ ନିର୍ଦ୍ଦୋଷ ପିଲାକୁ ଫସାନ୍ତୁନି, ଗୋଟେ ତ ପିଲାକୁ ମୋର ମାରିଦେଲେ, ମାରିକି ତ କ'ଣ କଲେ କ'ଣ ନାହିଁ ଏଇଟା ତ ବାରମ୍ବାର କହୁଛି କି ଆଖି କିଡ଼ନୀ ବି ନେଇଛନ୍ତି, ଅଙ୍ଗ ତସ୍କରୀ ହେଇଛି, ବାରମ୍ବାର କହିଲେ ବି ଜାଣୁନାହାନ୍ତି। ନ ଯାଆନ୍ତୁ, ଗୋଟେ ନିର୍ଦ୍ଦୋଷ ପିଲାକୁ ଫସାନ୍ତୁନି। ଆମେ ଚାହୁଁଛୁ ଏଇଟା ସିବିଆଇ ତଦନ୍ତ ହଉ, ଆପଣ ପାରିବେନି, ଆପଣ ଆପଣଙ୍କ ମନ୍ତ୍ରୀକୁ ଘୋଡ଼ିବା ପାଇଁ ଚେଷ୍ଟା କରୁଛନ୍ତି। ଏପଟେ ବନଜା ପଣ୍ଡାଙ୍କର ଲଢ଼େଇ ସ୍ୱାମୀଙ୍କୁ ନ୍ୟାୟ ପାଇଁ। 2019 ଡିସେମ୍ବରରେ ବନଜାଙ୍କ ସ୍ୱାମୀ ତଥା ଜିଲ୍ଲାପାଳଙ୍କ ପିଏ ଦେବନାରାୟଣଙ୍କର ସନ୍ଦେହଜନକ ଅବସ୍ଥାରେ ମୃତଦେହ ମିଳିଥିଲା। ଆତ୍ମହତ୍ୟା କହି ଘଟଣାକୁ ଚାପି ଦେବା ପାଇଁ ପ୍ରୟାସ କରିଥିଲା ମାଲକାନଗିରି ପୋଲିସ, ହେଲେ କୋର୍ଟଙ୍କ ନିର୍ଦ୍ଦେଶ ପରେ ତତ୍କାଳୀନ ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ବିରୋଧରେ ମାମଲା ଦାୟର ହୋଇଥିଲା। ଟ୍ରାନ୍ସଫର କରିକି ସେଠି ପଦୋନ୍ନତି ବି ଦିଆଯାଉଛି, ଏହା ଗୋଟେ କୋଉ ଗଭର୍ଣ୍ଣମେଣ୍ଟର ଏଇଟା କି ନିୟମ, ତ ଆମେ ତ କୋଉ ପ୍ରକାର ନିୟମ ଆମେ ବୁଝିପାରୁନୁ। ଏସ୍ଆଇଟି କୋଉ ଉଦ୍ଦେଶ୍ୟରେ ସେମାନେ ଗଠନ କରିଛନ୍ତି, କିନ୍ତୁ ଏସ୍ଆଇଟି ବାରମ୍ବାର ଆମଠାରୁ ହିଁ ଷ୍ଟେଟମେଣ୍ଟ ନେଉଛନ୍ତି ଯେ ନା ଇନକ୍ୱାରି ତ କୌଣସି ଆରମ୍ଭ ହିଁ ଏ ଯାଏଁ ହେଇନାହିଁ। ଏମିତି ହେଲେ ତ ପ୍ରାୟ ବର୍ଷେ ତ ବିତିଗଲା, ଆଉ ସେଥିପାଇଁ ତ ଆମର ମାଲକାନଗିରି ପୋଲିସ କ'ଣ ଓଡ଼ିଶା ପୋଲିସ ଉପରଠାରୁ ହିଁ ଭରସା ଉଠିଗଲାଣି। 3 ଜଣ ମା ପୋଲିସ ନିର୍ଯାତନାର ଶିକାର ହୋଇଛନ୍ତି। ନୟାଗଡ଼ର ପୂର୍ବତନ ପୋଲିସ ଏସ୍ପି ପ୍ରତ୍ୟୁଷ ଦିବାକର, ମାଲକାନଗିରିର ପୂର୍ବତନ ଜିଲ୍ଲାପାଳ ମନୀଷ ଅଗ୍ରୱାଲ ଏବେ କାଠଗଡ଼ାରେ। ଏବେ ବଡ଼ ପ୍ରଶ୍ନ, ଯଦି ମା ମାନଙ୍କୁ ନ୍ୟାୟ ମିଳୁନାହିଁ ତାହେଲେ ମହିଳା ଶିଶୁ ଡେସ୍କ କି କାମ କରୁଛି, ସ୍ପେଶାଲ ୱିଙ୍ଗ କିଭଳି କ୍ରିୟାଶୀଳ ହୋଇପାରିବ, ନା ଇଏ କେବଳ ଧୂଆଁବାଣ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।